ଦେଖନ୍ତୁ, ଗୋଟେ ପଟରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଗାଁର ଗରିବ ଲକ୍ଷପତି ହେଉ, ଯେଉଁ ସୁବିଧା ସହରରେ ଲୋକ ପାଉଛନ୍ତି ସମସ୍ତ ସୁବିଧା ଗାଁରେ ଲୋକ ପାଆନ୍ତୁ। କିନ୍ତୁ ବିଜୁ ଜନତା ଦଳର ଏଠି ଯିଏ ନେତା ଅଛନ୍ତି ରାଜା ସ୍ୱାଇଁ, ତାଙ୍କର ପ୍ରତ୍ୟକ୍ଷ ପ୍ରରୋଚନାରେ ସ୍ଥାନୀୟ ଅଫିସରମାନେ ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର ଭିତରେ ନିଜକୁ ଝାସ ଦେଇଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସ୍ୱାମୀ ନାଁ, ସ୍ତ୍ରୀ ନାଁ, ବାପ ନାଁ, ପୁଅ ନାଁ ବଦଳେଇକିରି ହଡ଼ପ କରୁଛନ୍ତି। ଜଣେ ଜଣେ ଆଠଟି ପ୍ରଧାନମନ୍ତ୍ରୀ ଆବାସ ନେଉଛନ୍ତି। ଆପଣ ଦେଖିବେ ପାଇଖାନା ଯୋଜନାରେ ଟଙ୍କା 5000 ଦେଇ ବାକି ଜେଇ ବାବୁ ଏବଂ ବିଜୁ ଜନତା ଦଳ ନେତାମାନେ ବାଣ୍ଟିକିରି ଖାଇଯାଉଛନ୍ତି, ପଇସା ସେଇ ପାରୁନି। ଅଙ୍ଗନବାଡ଼ିରେ ଯେଉଁ ଖାଦ୍ୟ ଆସୁଛି ତାକୁ ଏମାନେ ହଡ଼ପ କରୁଛନ୍ତି, ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯେତେ ଗୁଡ଼ିଏ କେନ୍ଦ୍ର ସରକାରଙ୍କର ଯୋଜନା ଆସୁଛି, ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ କିଛି ପଇସା ନାହିଁ, ସବୁ ପଇସା ହେଉଛି କେନ୍ଦ୍ର ସରକାରର, ଆଉ ତା'ର ପେଣ୍ଠସ୍ଥଳ ହେଉଛି ଆପଣଙ୍କର ବ୍ଲକ ଅଫିସ୍, ଯେଉଁଠି ସବୁ ପଇସା ଆସିକରି ଖର୍ଚ୍ଚ ହୁଏ। ଏମାନେ ସବୁ ରାଜା ସ୍ୱାଇଁଙ୍କର ପ୍ରରୋଚନାରେ ତାଙ୍କୁ ହାତ କରିକି, ସିଏ ହାତ ବାରିଶି କରିକିରି ଲୋକଙ୍କର ପଇସାକୁ ବ୍ୟାପକ ମାତ୍ରାରେ ହଡ଼ପ କରୁଛନ୍ତି, ଯାହାର ଉଦାହରଣ ଏଠି ଆମେ ଦେଖିଲୁ। ଲୋକ ମରିଯାଇଛନ୍ତି, ତାଙ୍କ ମା ନାଁରେ ପ୍ରଧାନମନ୍ତ୍ରୀର ପଇସା ଇସ୍ୟୁ ହୋଇଯାଇଛି, ନେଲା କିଏ ପଇସା ସିଏ ବି ଚିନ୍ତା। ତେଣୁ ଗୋଟେ ଦୁର୍ନୀତିର ଗଣ୍ଟା ଘର ପାଲିଛି ଆଠଗଡ଼। ଆଠଗଡ଼ରେ କୃଷିମନ୍ତ୍ରୀ ଅଛନ୍ତି, ପନିପରିବାର ରଟ ଦର ହୁ ହୁ ହୋଇକରି ବଢ଼ୁଛି। ଏ ଅଞ୍ଚଳର ବ୍ୟବସାୟୀ, ପରିବା ବ୍ୟବସାୟୀ, ଚାଷୀମାନଙ୍କର ଉନ୍ନତି ପାଇଁ କିଛି କଲେନି। କହିଥିଲେ ଆମେ ଶସ୍ୟାଗାର କରିବୁ, କେଇଟା ଶସ୍ୟାଗାର କରିଛ କୁହ। କହିଥିଲେ ଆମେ କୋଲ୍ଡ ଷ୍ଟୋରେଜ୍ କରିବୁ, କେଇଟା କୋଲ୍ଡ ଷ୍ଟୋରେଜ୍ କରିଛ କୁହ। ତେଣୁ ଲୋକମାନଙ୍କୁ ଦିନରେ ଲଣ୍ଠନ ଦେଖାଇବା କାମ ଏଠିକାର ନେତା ରାଜା ସ୍ୱାଇଁ କରୁଛନ୍ତି। କହୁଛନ୍ତି କ'ଣ ନା, ମୁଁ ଲୋକମାନଙ୍କର ମସିହା। କିନ୍ତୁ ଏଠିକି ଆସିଲା ପରେ ଜଣାପଡ଼ିଲା ଯେ ଏଭଳି ଜଣେ ବ୍ୟକ୍ତି ଅଛନ୍ତି ରାଜନୀତିରେ, ଯିଏ ଲୋକଙ୍କର ଚାଉଳ ପଇସା ଖାଇଯାଉଛନ୍ତି, ଆବାସ ପଇସା ଖାଇଯାଉଛନ୍ତି, ପାଇଖାନା ପଇସା କେଉଁଠି ଖାଆନ୍ତି, ଏବେ ପାଇଖାନା ପଇସା ଖାଇଛନ୍ତି। ଇଏ ହେଉଛନ୍ତି ଏଭଳି ଜଣେ ନେତା ଅଛନ୍ତି ଯାହାକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି ଏଠି ଆନ୍ଦୋଳନ କରିଥିଲା। ଏ ଆନ୍ଦୋଳନ ଏତିକିରେ ବନ୍ଦ ହେବ ନାହିଁ, ଏ ଆନ୍ଦୋଳନ ଭାରତୀୟ ଜନତା ପାର୍ଟିର ଆଗକୁ ଜାରି ରହିବ, ଯେପର୍ଯ୍ୟନ୍ତ ଲୋକ ତାଙ୍କର ହକ୍ ନ ପାଇଛନ୍ତି। ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଆହୁରି ତଳସ୍ତର ପର୍ଯ୍ୟନ୍ତ ନେବ, ପ୍ରତ୍ୟେକ ଲୋକକୁ ତା'ର ହକ୍ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ। ସେଥିପାଇଁ ଆଜି ଏଠି ଭାରତୀୟ ଜନତା ପାର୍ଟିର ଆନ୍ଦୋଳନ ହେଉଥିଲା, ଏଠି ହଜାର ହଜାର ସଂଖ୍ୟାରେ ଲୋକ ଆସିଥିଲେ। ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଦୁର୍ନୀତି ଭ୍ରଷ୍ଟାଚାରର ଯେଉଁ ଲଢ଼େଇ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଆରମ୍ଭ କରିଛି ସେଥିରେ ସାଥୀ ହୋଇଛନ୍ତି। ଏ ସଂଖ୍ୟା ଆଗାମୀ ଦିନରେ ବଢ଼ିବ, ଏ ମାଟିରୁ ବିଜୁ ଜନତା ଦଳକୁ ସମାପ୍ତ କରିକିରି ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଜିତେଇବେ। ନରେନ୍ଦ୍ର ମୋଦିଙ୍କର ଲକ୍ଷ୍ୟ ଗାଁର ଗରିବ କୋଟିପତି ହେବ, ଗାଁର ଗରିବ ସବୁ ସୁବିଧା ପାଇବ, ତାହା ନିଶ୍ଚିତ ଭାବରେ ଏଠି ହେବ। 2024 ଏଠି ପଦ୍ମ ଫୁଟିବ। ରାଜ୍ୟ ସରକାରଙ୍କର ଯେଉଁଟାକି ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ସେ ବିରୁଦ୍ଧରେ ଆଜି ଆମେ ଆମ ଭାରତୀୟ ଜନତା ପାର୍ଟିର ଯିଏ ଅଛନ୍ତି ରାଜ୍ୟସଭାପତି ମନମୋହନ ସାମଲ ମହୋଦୟ ଏବଂ ମୋର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ଆହ୍ୱାନରେ ଆଜି ଆମେ ଆଠଗଡ଼ ବ୍ଲକ ଘେରାଉ କରିଥିଲୁ ଏବଂ ଏଠାରେ ବ୍ୟାପକ ଦୁର୍ନୀତି ହୋଇଛି, ଯେଉଁଟାକି ନିଜେ ଏଠିକାର ମନ୍ତ୍ରୀ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜ୍ୟ ସରକାରଙ୍କର ବାହୁବଳୀ ନେତା ଏବଂ ପାୱାରଫୁଲ୍ ମିନିଷ୍ଟର ନିଜେ ଦୁର୍ନୀତିରେ ଲିପ୍ତ ଅଛନ୍ତି। ସେ ଆପଣ ସମବାୟ ନିଅନ୍ତୁ, ଫନି ନିଅନ୍ତୁ, ଏବଂ ବିଶେଷ କରି ଆପଣ ଦେଖିଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଳାଙ୍କାରୀ କରିଛନ୍ତି ବଡ଼ ଆକାରରେ, ଯେଉଁଟାକି ମିଛ ଫେକ୍ ୱାର୍କର ବାଣ୍ଟୁଛନ୍ତି 2024 ବୈତରଣୀ ପାର ହେବା ପାଇଁ, ଏବଂ ଏଠିକାର ଲୋକ ମୃତ ହୋଇଛନ୍ତି। 2014 ମସିହାରୁ ଲୋକ ମୃତ ହୋଇଛନ୍ତି, କିନ୍ତୁ 2019 ମସିହାରେ ତାଙ୍କ ଆକାଉଣ୍ଟକୁ ପଇସା ପଠାଇ ସେ ପଇସାଟାକୁ ହରି ଲୁଟ୍ କରୁଛନ୍ତି। ଏଭଳି ପ୍ରକାର ବିଭିନ୍ନ କେଳାଙ୍କାରୀ କରିଛନ୍ତି। ନା ଆମର ଏଠି ଶୀତଳ ଭଣ୍ଡାର ଅଛି, ସେ ନିଜେ ହେଉଛନ୍ତି କୃଷିମନ୍ତ୍ରୀ, ଶୀତଳ ଭଣ୍ଡାର ନାହିଁ ଏଠି, ଆମର ଭଲ କଲେଜଟିଏ ନାହିଁ, ଭଲ ମେଡ଼ିକାଲଟିଏ ନାହିଁ, କେବଳ ଲୋକ ଦେଖାଣିବାକୁ ଏଠି ଖାଲି ବାହାବା ନେଉଛନ୍ତି। ବାସ୍ତବରେ ଆଠଗଡ଼ ବର୍ତ୍ତମାନ ଏକ ନମ୍ବର ନୁହେଁ, କହିଲେ ଜିରୋରୁ ଆହୁରି ଯେ ତଳୁ ଥିବ, ବର୍ତ୍ତମାନ ଆଠଗଡ଼ ସେଇଥିରେ ଗତି କରୁଛି। କିନ୍ତୁ ଆମ ଆଠଗଡ଼ର ଭାଇଚାରା ମାଟିକୁ, କଳା ମାଟିକୁ ଯେଉଁଭଳି ଭାବରେ ଏଠି ରାଜା ସ୍ୱାଇଁ ନଷ୍ଟ କଲେଣି, ନିଜ ପରିବାରର ଶାସନ ଚଲାଇଛନ୍ତି, ବଂଶଧାରର ଶାସନ ଚଲାଇଛନ୍ତି, ନିଜ ପୁଅକୁ ଆଣି ଠିଆ କରୁଛନ୍ତି, ନିଜ ଭଣଜା ଏଠି ତାଙ୍କ ନାଁରେ 700 ଏକର ଜାଗା ଏଠି ବର୍ତ୍ତମାନ ନିଜ ପରିବାର ପୋଷି ହେଉଛନ୍ତି, ଏବଂ ଆମ ଆଠଗଡ଼ବାସୀମାନେ ଆମେ ସମସ୍ତେ ଏକତ୍ରିତ ହୋଇଛୁ ଏବଂ ସମସ୍ତେ ମନ ଜୁଟାଇଛୁ, ଏଥରକ ଆଠଗଡ଼ରେ ଡବଲ ଇଞ୍ଜିନ୍ ହେବ। ଏବଂ ନିଜେ ଆମର ଯିଏକି ମୋର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ ଦେଇଛନ୍ତି, ନରେନ୍ଦ୍ର ମୋଦିଙ୍କ ଯେତିକ ବିକାଶମୂଳକ ଯୋଜନା ଆସିଛି କେନ୍ଦ୍ରର, ଘରେ ଘରେ ପହଞ୍ଚାଇବୁ ଏବଂ ପରିବର୍ତ୍ତନ ନିଶ୍ଚିତ ହେବ, ଡବଲ ଇଞ୍ଜିନ୍ ହେବ, ଏଥିରେ ଦ୍ୱିଧା ନାହିଁ। ଆଜି ଏ ଜନ ଆକ୍ରୋଶ ଆନ୍ଦୋଳନ ଆଠଗଡ଼ ବ୍ଲକ ଆଗରେ ଆମେ ଆଠଗଡ଼ର ସମସ୍ତ ନେତୃତ୍ୱ, ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ମଣ୍ଡଳ ସଭାପତି ଆଜି ଏଠାରେ କରାଯାଇଛି ଯେ ଆମର ଜନସାଧାରଣଙ୍କର ଯେଉଁ ତାଙ୍କ ହକ୍ ପଇସା, ତାଙ୍କର ହକ୍ ଯେଉଁ ଆବାସ ଯୋଜନାରେ ହକ୍ ଘର, ଏବଂ ତାଙ୍କର ଯେଉଁ ରାସନ କାର୍ଡ଼ରେ ତାଙ୍କର ଯେତିକି ମିଳିବା ଦରକାର, ଏବଂ ଯେକୌଣସି ଜିନିଷ ମୋଦି ଆମର ଦେଉଛନ୍ତି, ନରେନ୍ଦ୍ର ମୋଦି କେନ୍ଦ୍ରରୁ ପଠାଉଛନ୍ତି, ଏଠି ହଡ଼ପ ହେଉଛି। ତାରି ବିରୁଦ୍ଧରେ ଏଠାରେ ଯେଉଁ ରାଜା ସ୍ୱାଇଁଙ୍କର ପ୍ରରୋଚନାରେ ଏଠାର ବିଡ଼ିଓ ଏବଂ ଯେତେ VLW
अन्य माने कार्यकर्ता माने तांकर जो ऑफिस रे अछंदी से माने दुर्नीति करछन तार विरुद्ध रे ए जन आक्रोश पई आज समस्त एकाठी होइतिले एवं आकु चेते दिया जाउची जदि सुधार न आसीबो ये लोक माने आज तो बाहर आम सब कलु किंतु ए वीडियो ऑफिस रे पसी एवं प्रत्येक पंचायत रे ऑफिस पसिकिरी पूरा माने आंदोलन हबो एवं उचित जवाब दिया जिवो एवं एठार जे सबुटु दुर्नीति जहाँ प्ररोचना रहुची ताकु तांको ऑफिस रे तां घरे पसिकी लोक विद्रोह करी भिड़िकी आणिकी तांको तार जवाब मागिबे। जदि आपणको आम भिडियोटी भल लगिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।